ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେହେତୁ କୋଭିଡ଼ ସଂକ୍ରମଣ ଭଦ୍ରକରେ ତଥା ଅଲଗା ଅଞ୍ଚଳରେ ମଧ୍ୟ ବଢ଼ୁଛି ଆଣ୍ଡ ପର୍ଟିକୁଲାରଲି ଭଦ୍ରକରେ ମଧ୍ୟ ଆଜି ଆମର 53ଟା ପଜିଟିଭ୍ କେସ୍ ରିପୋର୍ଟ ହୋଇଛି। ସେଥିପାଇଁକି ଆମେ ଭଦ୍ରକର ସମସ୍ତ ସହରାଞ୍ଚଳ ଯେଉଁ 4ଟି ସହରାଞ୍ଚଳ ଅଛି ଭଦ୍ରକ ବାସୁଦେବପୁର ଚାନ୍ଦବାଲି ଏବଂ ଧାମନଗରରେ ଆସନ୍ତାକାଲିଠାରୁ ସନ୍ଧ୍ୟା 9ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ଲି 3-4 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଭଦ୍ରକ ପୌରାଞ୍ଚଳରେ ଯେହେତୁ ଲାଗିକି କେତେକ ପଞ୍ଚାୟତ ଏରିଆ ଅଛି, ଯଥା ରାୟଦିଆ ହେଲା, ସମରାଇପୁର ହେଲା, ଏରେଇ ପଞ୍ଚାୟତର ମଧ୍ୟ ଗୋଟିଏ ଗାଁ ଯେଉଁଟାକି ଚରମ୍ପା ରେଲୱେ ଷ୍ଟେସନ୍ ପାଖକୁ ଲାଗି ରହିଛି, ତାକୁ ମଧ୍ୟ ଆମେ ଯେହେତୁ ସେଠି ଅଲମୋଷ୍ଟ ସହରାଞ୍ଚଳ ଭଳିଆ ସେଇଟା ଅଛି ଏବଂ ଆଜଗୁଡ଼ ଆଜ୍ ଏ ପାର୍ଟ ଅଫ୍ ଦି ଭଦ୍ରକ ମ୍ୟୁନିସିପାଲିଟି, ତ ସେଠି ମଧ୍ୟ ଆମେ ଏଇ କର୍ଫ୍ୟୁ ଯେଉଁ ଅଛି ବା ନାଇଟ୍ କର୍ଫ୍ୟୁ ଅଛି ସେଇଟା ମଧ୍ୟ ଲାଗୁ ରହିବ। ଏବଂ ଆମେ ଦିନବେଳା ଯଦିଓ କୌଣସି ଲାଇଭଲିହୁଡ୍ ଆକ୍ଟିଭିଟି ଉପରେ ରିଷ୍ଟ୍ରିକ୍ସନ୍ ନାହିଁ, ତଥାପି ଆମେ କିପରି ଭାବରେ ଦୂରତା ରହିବ, ଲୋକମାନେ ମାସ୍କ ବ୍ୟବହାର କରିବେ ସେଥିପାଇଁ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ। ସ୍କ୍ୱାଡ଼ ଗଠନ ହୋଇଛି, ଆଉ ଯେମିତି କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ ଏବଂ ଦୋକାନୀମାନେ ଯେଉଁମାନେ ଖୋଲିବେ ସେମାନେ ମଧ୍ୟ ଦାୟୀ ରହିବେ ଯେ ଗ୍ରାହକମାନେ ଯେଉଁମାନେ ଯାଉଛନ୍ତି ବା କଷ୍ଟମର ଯାଉଛନ୍ତି ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରିଛୁ, ତ ସେମାନେ ବୁଲୁଛନ୍ତି। ଏହା ସହିତ ଆମେ ଆମ ଜିଲ୍ଲାରେ 3ଟା କୋଭିଡ଼ କେୟାର ସେଣ୍ଟର ମଧ୍ୟ ରେଡ଼ି କରି ରଖିଛୁ ଏବଂ ଆମେ ଯେଉଁ ଜାଗାରେ ପଜିଟିଭ୍ ବାହାରୁଛନ୍ତି ସେବେଠାରୁ ଆମେ ସେଇ ଏରିଆରେ ସର୍ଭେଲାନ୍ସଟା ମଧ୍ୟ ଆରମ୍ଭ କରୁଛୁ। କଣ୍ଟାକ୍ଟ ଟ୍ରେସିଂ ବାଦ ସେଇ ସାହିରେ ବା ସେଇ ଗାଁରେ ବା ସେଇ ପଞ୍ଚାୟତରେ ଯେଉଁମାନଙ୍କର ଲକ୍ଷଣ ଅଛି ସେମାନଙ୍କୁ ମଧ୍ୟ ସର୍ଭେଲାନ୍ସରେ ରଖୁଛୁ, ସେମାନଙ୍କୁ ମଧ୍ୟ ଆବଶ୍ୟକ ଟେଷ୍ଟିଂ କରିବା। ଆମେ ସମସ୍ତେ ଚେଷ୍ଟା କରିବା ହାଉ ଟୁ ବ୍ରେକ୍ ଦି ଚେନ୍ ଏବଂ କୋଭିଡ଼ର ସଂକ୍ରମଣକୁ ଯେପରି ଆମେ ରୋକିବା। ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ପାଖରେ ଯେତିକି ଟୀକା ରହିବା କଥା ସେତିକି ଟୀକା ନାହିଁ, ତେଣୁ ଆମେ ଯେଉଁ ସେଣ୍ଟର ଗୁଡ଼ିକରେ କରୁଥିଲୁ ସବୁ ସେଣ୍ଟରରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ ଆମେ କରିଛୁ, ରାଜ୍ୟ ସରକାର ମଧ୍ୟ ଆମକୁ ଯେଉଁ ପରିମାଣର ଟୀକା ଦେବେ ଆମେ ସେହି ଅନୁଯାୟୀ ଟୀକା ଗ୍ରହଣ କେନ୍ଦ୍ର ଗୁଡ଼ିକୁ ଚାଲୁ ରଖିବୁ।